ଯଦି ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଆମର ଲାଟେଷ୍ଟ ଅପଡେଟ୍ ପାଆନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସାଗର ସ୍ୱାଗତ କରୁଛି ଆଉ ଏକ ନୂତନ ଅଧ୍ୟାୟକୁ। ଆଜି କିଛି ଅଜଣା କଥା ବିଷୟରେ ଆମେ କଥା ହେବା। ଘରର ଏହି ଜାଗାରେ ଗଛ ରଖିଲେ ହୋଇଥାଏ ଅଶୁଭ, ତା ସହ ମଧୁମେହ ରୋଗର ଶିକାର ମଧ୍ୟ ହୋଇପାରନ୍ତି। ଆଜ୍ଞା ହଁ, ଘରରେ ବାସ୍ତୁ ଦୋଷ ଥିଲେ ଆର୍ଥିକ କ୍ଷତି କରିବା ସହିତ ଶାରୀରିକ କ୍ଷତି ମଧ୍ୟ ହୋଇଥାଏ। କାରଣ ଆପଣ ଯଦି ଜାଣନ୍ତି କି ବାସ୍ତୁଶାସ୍ତ୍ରରେ ଏହି ରୋଗକୁ ଠିକ ମଧ୍ୟ କରାଯାଇପାରିବ। ବାସ୍ତୁଶାସ୍ତ୍ରରେ ମଧୁମେହ ରୋଗର ଉପକାର ମଧ୍ୟ ହୋଇପାରିବ। ଏଥିପାଇଁ ଆପଣଙ୍କ ଘରରେ କିଛି ପରିବର୍ତ୍ତନ କରିବାକୁ ପଡ଼ିବ। ଏହାଦ୍ୱାରା ରୋଗୀକୁ କିଛି ଉର୍ଜା ମିଳିପାରିବ। ଘରର ଦକ୍ଷିଣ ପଶ୍ଚିମ କୋଣ ମଧୁମେହ ରୋଗକୁ ବଢ଼ାଇବାର ମୁଖ୍ୟ କାରଣ ଅଟେ। ଯଦି ଦକ୍ଷିଣ ପଶ୍ଚିମ କୋଣରେ କୂଅ କିମ୍ବା ବୋରିଂ ଥାଏ, ଏହା ମଧୁମେହ ରୋଗକୁ ବଢ଼ାଇଥାଏ। ଏତିକି ନୁହେଁ, ଏହି କୋଣରେ ଫୁଲ ବଗିଚା କିମ୍ବା କୌଣସି ଗଛ ରହିବା ବି ଠିକ ନୁହେଁ। ଦକ୍ଷିଣ ପଶ୍ଚିମ କୋଣ ଘରର ଛୋଟ ଥିଲେ ଏହା ମଧୁମେହ ରୋଗ ବଢ଼ିବାର ସମ୍ଭାବନା ହୋଇଥାଏ। ଚେଷ୍ଟା କରନ୍ତୁ ଯେମିତି ସେହି ଜାଗା ପ୍ରଭାବଶାଳୀ ହେବା ଦରକାର। ଯଦି ଘର ମଧ୍ୟରେ ଅଧିକ ଲୁହାର ନିର୍ମାଣ ହୋଇଥାଏ, ତାହେଲେ ଏହା ମଧ୍ୟ ମଧୁମେହ ରୋଗକୁ ନିୟନ୍ତ୍ରଣ କରିଥାଏ। ଭୁଲରେ ବି ଆପଣ ବେଡରୁମରେ ଖାଇବେ ନାହିଁ ଆଉ ଜୋତା ଚପଲ ବି ରଖିବେ ନାହିଁ। ଆପଣ ବେଡରୁମରେ ଖାଦ୍ୟ ଖାଆନ୍ତୁ ନାହିଁ। ଏହା ପାଇଁ ଆପଣ ଡାଇନିଂ ପ୍ରିଫର କରନ୍ତୁ, ଡାଇନିଂରେ ବସି ଖାଆନ୍ତୁ କିମ୍ବା ଗୋଟେ ସ୍ପେସିଫିକ ଜାଗା ବାଛନ୍ତୁ। ତା ସହିତ ଜୋତା ଏବଂ ଚପଲ ମଧ୍ୟ ଆପଣ ବେଡରୁମରେ ରଖନ୍ତୁ ନାହିଁ। ସବୁ ରବିବାର ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ ଆଉ ମାଙ୍କଡକୁ ଗୁଡ ଖାଇବାକୁ ଦିଅନ୍ତୁ। ଦେଖିବେ, ଆପଣଙ୍କୁ ମଧୁମେହ ରୋଗ ମଧ୍ୟ ଭଲ ହୋଇଯିବ। ତ ଫ୍ରେଣ୍ଡସ୍, ଆଜି ତ ଥିଲା ମଧୁମେହ ଏବଂ ଅଶୁଭତା ଉପରେ ଆମର ଟିପ୍ସ। ଫ୍ରେଣ୍ଡସ୍, ପୁଣି ଥରେ ନୂତନ ଅଧ୍ୟାୟରେ ଆମେ ଆପଣଙ୍କୁ କିଛି ନୂଆ ନୂଆ ଟିପ୍ସ ନେଇ ଆସିବୁ। ସେ ପର୍ଯ୍ୟନ୍ତ, till then, bye bye, take care.